ଆମ ଦେଶ ରାଷ୍ଟ୍ରୀୟ ସଙ୍ଗୀତ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। 1911 ମସିହା ଆଜିର ଦିନରେ ଏହାକୁ କଂଗ୍ରେସ କଲିକତା ଅଧିବେଶନରେ ପ୍ରଥମ ଥର ଗାନ କରାଯାଇଥିଲା। ଏହି ଗୀତକୁ କବି ରବୀନ୍ଦ୍ରନାଥ ଠାକୁର 11 ଡିସେମ୍ବର 1911 ରେ ରଚନା କରିଥିଲେ। ଅବଶ୍ୟ ଏକଥା ବି ଦାବି କରାଯାଏ ଯେ 1905 ରେ ଏହି ଗୀତ ଲେଖାଯାଇ ସାରିଥିଲା ଏବଂ ଆଦି ବ୍ରହ୍ମ ସମାଜର ପତ୍ରିକାର ପାଠକ ଏହି ଗୀତ ସମ୍ପର୍କରେ ଜାଣିଥିଲେ। 1822 ଆଜିର ଦିନରେ ଫ୍ରାନ୍ସର କେମିଷ୍ଟ ଓ କ୍ରାଇକୋ ବାୟୋଲୋଜିଷ୍ଟ ଲୁଇସ୍ ପାଶ୍ଚରଙ୍କ ଜନ୍ମ ହୋଇଥିଲା। ସେ ରେବିସ୍ ଓ ଆନ୍ଥ୍ରାକ୍ସ ପରି ରୋଗ ପାଇଁ ଭ୍ୟାକ୍ସିନ୍ ବା ଟିକା ପ୍ରସ୍ତୁତ କରିଥିଲେ। ଏଥିସହ ସେ ବ୍ୟାକ୍ଟେରିଆକୁ ମାରିବା ପାଇଁ ଖାଦ୍ୟକୁ ଏକ ନିଶ୍ଚିତ ତାପମାନରେ ଗରମ କରିବାର ଉପାୟ ଦୁନିଆକୁ ବତାଇଥିଲେ, ଯାହାଫଳରେ ଖାଦ୍ୟ ଅଧିକ ସମୟ ଯାଏ ସୁରକ୍ଷିତ ରହିପାରିବ। ଏହି ପ୍ରକ୍ରିୟାକୁ ପାଶ୍ଚରାଇଜେସନ୍ କୁହାଯାଏ। 1945 ଆଜିର ଦିନରେ ୱାର୍ଲଡ ବ୍ୟାଙ୍କ ଗ୍ରୁପ୍ର ସ୍ଥାପନ ହୋଇଥିଲା। ଏହା 5ଟି ସଂସ୍ଥାର ସମୂହ ଯାହା ବିକାଶଶୀଳ ଦେଶଗୁଡ଼ିକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, କୃଷି ଭିତ୍ତିଭୂମି ସହ ଜଡ଼ିତ କ୍ଷେତ୍ରରେ ବିକାଶ କାମ କରିଥାଏ। ଆର୍ଥିକ ସହାୟତାର ଆବଶ୍ୟକ ଥିବା ଦେଶକୁ ଋଣ ବି ଦେଇଥାଏ ୱାର୍ଲଡ ବ୍ୟାଙ୍କ। 1923 ଆଜିର ଦିନରେ ଫ୍ରେଞ୍ଚ ଆର୍କିଟେକ୍ଟ ଗୁସ୍ତେଭ ଆଇଫେଲଙ୍କର ପରଲୋକ ହୋଇଥିଲା। ବିଶ୍ୱର ବହୁ ପ୍ରସିଦ୍ଧ ସ୍ମାରକ ନିର୍ମାଣରେ ଆଇଫେଲଙ୍କ ବଡ଼ ଯୋଗଦାନ ରହିଛି। ତାଙ୍କ କମ୍ପାନୀ ପ୍ୟାରିସ୍ରେ ଆଇଫେଲ ଟାୱାରର ଡିଜାଇନ୍ କରିଥିଲା, ଯାହା ତାଙ୍କ ନାଁରେ ରଖାଯାଇଥିଲା। ଏହାଛଡ଼ା ଆଇଫେଲ ଆମେରିକାର ନ୍ୟୁୟର୍କ ସହରରେ ସ୍ଥାପିତ ପ୍ରସିଦ୍ଧ ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ନିର୍ମାଣ କରିବାରେ ବି ସାହାଯ୍ୟ କରିଥିଲେ। 2007 ଆଜିର ଦିନରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କୁ ହତ୍ୟା କରାଯାଇଥିଲା। ରାଓ୍ୱଲପିଣ୍ଡିରେ ଏକ ରାଲିରେ ଯୋଗ ଦେଇଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପାକିସ୍ତାନର ସାଧାରଣ ନିର୍ବାଚନର ମାତ୍ର 2 ସପ୍ତାହ ପୂର୍ବରୁ ବେନଜିରଙ୍କୁ ହତ୍ୟା କରାଯାଇଥିଲା।